ମାଲିକ ଜୟ ଜଗନ୍ନାଥ। ତ ମୋର ଆଉ ଗୋଟେ କୁନି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଯେହେତୁ ଆଜି ସଣ୍ଡେ ଥିଲା, ତ ଆଜି ମାଛ ମାର୍କେଟ ଯାଇଥିଲୁ ମାଛ କିଣିବା ପାଇଁ। ତ ବାପାଙ୍କର ମୋର ଯାଇଥିଲୁ, ତ ଆପଣ ଦେଖି ଜାଣିପାରୁଥିବେ। ତ ଏଇଟା ଜଗତସିଂହପୁରର ଟାଉନର ବହୁତ ବଡ଼ ମାଛ ମାର୍କେଟ। ତ ଯେହେତୁ ଆମେ ଟିକେ ଲେଟ୍ରେ ଗଲୁ, ତ ମାଛ କିଛି ବି ସରିଯାଇଥିଲା। ତ ଆମେ ବହୁ ବୁଲାବୁଲି ପରେ ଆମକୁ ଲୁଣି ମାଛ ନେବାର ଥିଲା। ତେଣୁକରି ଆମେ ଲୁଣି ମାଛ ଚଏସ୍ କରିଦେଇଥିଲୁ। ତ ଏଇ ମାଛ ଆମର ଗଲା 1.5 କେଜି। ତ ଆପଣ ଯେଉଁମାନେ ଜାଣିଥିବେ ମାଛର ନାଁ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇ ମାଛକୁ ଆମେ କିଣା ଚାଲିଛି, ଭାଇନା ୱେଟ୍ କରିକି ମାଛକୁ ଭଲସେ କ୍ଲିଅର କରିକି ମାନେ ବଛା ବଛି କରିଦେଇକି ତ ଆମକୁ ଦେଇଦେଲେ। ତ ଆମେ ମାଛ ନେଇକି ଆସିଲୁ ଘରକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ